ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍। ଆଉ ଏଇଟା ମୋର ପ୍ରଥମ ବ୍ଲଗ୍ ଏଇ ଚ୍ୟାନେଲ୍ର। ଓଡ଼ିଆ ବ୍ଲଗର ମହେଶ ଚ୍ୟାନେଲ୍ ମୁଁ କ୍ରିଏଟ୍ କରିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବା ସହିତ ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି। ତ ଏଥିରେ ବ୍ଲଗ୍ ବାଲା ଭିଡ଼ିଓ ଯିବ, ଗାଁର ଭିଡ଼ିଓ ମଧ୍ୟ ଯିବ। ଦେଖନ୍ତୁ, ପଛର ନଜାରା କେତେ ସୁନ୍ଦର ଦେଖାହେଉଛି। ଆଶା କରୁଛି ବହୁତ ଭଲ ଲାଗୁଥିବ। ଭ୍ୟୁଜ୍ଟା ବହୁତ ବଢ଼ିଆ ଅଛି। ଏଇଟା ହେଉଛି ଆମ ଗାଁ ରାସ୍ତା। ଆଉ ଗାଁର ଭିଡ଼ିଓ ବିଶେଷ ମାତ୍ରାରେ ଯିବ, କାହିଁକିନା ମୁଁ ଗାଁରେ ରହେ। ଆଉ ଯଦି ଯାଇ ଫସଲର ଭିଡ଼ିଓ ସବୁ ଅଛି, ଗାଁ ଗହଳିରେ ଯେତିକି ସବୁ ଅଛି, ଗାଁର ଚାଲିଚଳନ, ପର୍ବପର୍ବାଣି ଯାହା ବି ରହୁଛି, ସେସବୁକୁ ମୁଁ ସେୟାର କରିବି ଏହି ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଏଇଟା ଓଡ଼ିଆରେ ଯିବ। ଏସବୁ ଭିଡ଼ିଓ ଗୁଡ଼ିକ ଓଡ଼ିଆରେ ହେବ, କାହିଁକିନା ସବୁ ଗାଉଁଲି ପରିବେଶର ଲୋକମାନେ ଓଡ଼ିଆ ବୁଝିପାରନ୍ତି। ସାଧାରଣ ଲୋକମାନେ ବହୁତ ବଢ଼ିଆରେ ବୁଝିପାରିବେ। ଆଉ ମୋର ଗୋଟେ ହିନ୍ଦୀ ଚ୍ୟାନେଲ୍ ଅଛି। ଆହୁରି କହିବି, ମୋର ଡିଟେଲ୍ସ ବିଷୟରେ କହିବି ଆପଣମାନଙ୍କୁ। ତ ଭ୍ୟୁଜ୍ ଦେଖନ୍ତୁ, ପାଖରେ ଗୋଟେ କେନାଲଟା ଯାଇଛି, ରେଙ୍ଗାଲି କେନାଲ କହୁଛେ। ଏଇ ସାଇଡ଼୍ରେ ମୁଁ ଯାଉଛି। ଏଇଟା କେନାଲର ସାଇଡ଼୍ଟା, ରାସ୍ତାରେ ମୁଁ ଯାଉଛି। ଆଉ କେନାଲଟା ଏଇଠି ଅଛି, ସେଇ ଭିତରେ ଭିତରେ। ପଛରେ ଗୋଟେ ପାହାଡ଼ ଅଛି। ସେ ପାହାଡ଼ର ନାଁ ମୁସୁଳିଆ ରଖାହେଇଛି, ମୁସୁଳିଆ ପାହାଡ଼ କହନ୍ତି। ଏଇ ପୂର୍ଣ୍ଣମୀରେ ଗୋଟେ ବହୁତ ବଡ଼ ଉତ୍ସବ ହୁଏ। କୁମାର ପୂର୍ଣ୍ଣମୀରେ ଗୋଟେ ବହୁତ ବଡ଼ ଉତ୍ସବ ହୁଏ। ତାର ଭିଡ଼ିଓ ମଧ୍ୟ ଅପଲୋଡ଼ କରିବି ଯେତେବେଳେ ସେ ଉତ୍ସବ ପାଳନ କରାଯିବ। ଏବେ ସାଙ୍ଗମାନେ, ଆପଣମାନଙ୍କୁ ଦେଖୁଛି ଭ୍ୟୁଜ୍ କେତେ ବଢ଼ିଆ ଅଛି। ଦେଖ ସାଙ୍ଗମାନେ, ଏଇଠି ଏମିତି ରୋଡ଼ଟା ଯାଇଛି କେନାଲ ପାଖରେ। ଆଉ ଏଇଠି ଆପଣଙ୍କୁ ଜୁମ୍ କରୁଛି। କେନାଲ ଉପରେ ଏଇଟା ଗୋଟେ ବଡ଼ ବ୍ରିଜ୍, ଯେଉଁଟାକି କନେକ୍ଟ କରିଛି ସ୍କୁଲ ପାଖକୁ। ଏଇଠି ଏମିତି କେନାଲଟା ଯାଇଛି। କେନାଲ ସାଇଡ଼୍ରେ ଏସବୁ ପୋକସୁମା ଗଛ, ଯେଉଁଟା ବହୁତ ବଢ଼ିଆ ଆଉ ସୁନ୍ଦର ଦେଖାଯାଏ। କିନ୍ତୁ ଏ ପାଖରେ ଆଉ ଗୋଟେ ମଧ୍ୟ ବ୍ରିଜ୍ ଅଛି, ଯେଉଁଟାକି କନେକ୍ଟ କରୁଛି ସେପଟେ ସେ ବସ୍ତିକୁ। ଠିକ୍ ଅଛି। ଆଉ ସାଙ୍ଗମାନେ, ଆପଣମାନଙ୍କୁ ସେଇ ପୋଲିଆ ଉପରେ ବା ବ୍ରିଜ୍ ଉପରେ ରହିକରି ଆପଣମାନଙ୍କୁ ସେ ଭ୍ୟୁଜ୍ ଦେଖେଇବି। କେମିତି ଦେଖାଯାଉଛି, ନିହାତି ଭାବରେ କମେଣ୍ଟ କରିବେ। ଛୋଟ ବ୍ଲଗ୍ଟି ଆମେ କରୁଛନ୍ତି, ପରେ ଲଙ୍ଗ୍ ଲଙ୍ଗ୍ ଭିଡ଼ିଓ ଆସିବ। ନିହାତି ଭାବରେ ଆପଣମାନେ ଭଲ ପାଇବା ଦେବେ ବୋଲି ଆଶା କରୁଛି। ବହୁତ କିଛି ଆଶା ରଖିଛି ୟୁଟ୍ୟୁବରେ କାମ କରିବା ପାଇଁ ଆଉ ଆପଣମାନଙ୍କୁ ଭଲ ଭଲ କଣ୍ଟେଣ୍ଟ ଦେବା ପାଇଁ। ନିହାତି ଭାବରେ ମୋତେ ସପୋର୍ଟ କରିବେ। ଆଉ ହଁ ସାଙ୍ଗମାନେ, ଆପଣଙ୍କ ଆଡ଼େ କେମିତି ଶୀତ ହେଉଛି, ନିହାତି ଭାବରେ କମେଣ୍ଟ କରିବେ। ଠିକ୍ ଅଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ, ମୁଁ ଆସିଗଲି ଏଇ ବ୍ରିଜ୍ ଉପରକୁ। କିନ୍ତୁ ଏବେ କେନାଲଟି ଏତେ ଖାସ୍ ନାହିଁ, ପାଣି ଅଳ୍ପ ଅଳ୍ପ ଆସୁଛି। ପୁରା ସମ୍ପୂର୍ଣ୍ଣ ମାତ୍ରାରେ ପାଣି ଆସିନି। ଏଇଟା ଏତିକି ଏତିକି ପାଣି ଆସୁଛି, ଦେଖନ୍ତୁ। ଜାଣିଥିବେ ସାଙ୍ଗମାନେ, ଏଇଭଳି ଭାବରେ ଯେଉଁ ପୋକଶୁଙ୍ଗା ଗଛ ଅଛି ନା, ଏମିତି ଛୋଟବେଳେ ଆପଣ ଏଭଳି ହାଣିକି ରଖିଛନ୍ତି ନା ନାହିଁ? ଆକୁ ନେଇକି ଧାନ ଫାନ ବସା ହୁଏ। ଆପଣଙ୍କ ଏରିଆରେ ଏ ପୋକଶୁଙ୍ଗାକୁ କ'ଣ କୁହାଯାଏ, ନିହାତି ଭାବରେ କହିବେ। ଏଠି ଦେଖନ୍ତୁ, କେହି ଏମିତି କାଟିକି ରଖିଛନ୍ତି। ସେ ଶୁଖିଗଲାଣି, ଘରକୁ ନେବା ପାଇଁ ପୁରା ଏବେ ପ୍ରସ୍ତୁତ। ତ ଏତିକି ହିଁ ଏଇ ଛୋଟ ଭିଡ଼ିଓଟିରେ। ନେକ୍ସଟ ଭିଡ଼ିଓ ମୁଁ ଅପଲୋଡ଼ ଯେବେ କରିବି, ଆପଣମାନଙ୍କୁ ଜଣେଇବି କମ୍ୟୁନିଟି ଟ୍ୟାବ୍ରେ। ତ ଏବେ ପାଇଁ ରହୁଛି। ସମସ୍ତଙ୍କୁ ଜୟ ଜଗନ୍ନାଥ।